ଗତକାଲି ଆମର ଭାରତୀୟ ଜନତା ପାର୍ଟିର ସାଧାରଣ ସମ୍ପାଦକ ମୁକେଶ ଜୈନ ଦଳରୁ ଇସ୍ତଫା ଦେଇଥିଲେ ଏବଂ ପରବର୍ତ୍ତୀ କାଳରେ ଆପଣ ମାଧ୍ୟମରେ ଆମେ ଜାଣିବାକୁ ପାଇଲୁ ସେ ଶଙ୍ଖ ବିଜୁ ଜନତା ଦଳରେ ସାମିଲ ହେଲେ ଯାଇକି ଭୁବନେଶ୍ୱରରେ ଶଙ୍ଖ ଭବନଠାରେ ସେ ସାମିଲ ହେଲେ। ସାମିଲ ହେବା ସାଙ୍ଗରେ ସସ୍ମିତ ପାତ୍ର ତାଙ୍କର ଯିଏ ରାଜ୍ୟ ପ୍ରବକ୍ତା ସେ କିଛି ନାଁ ଘୋଷଣା କଲେ ଯେ ଏମାନଙ୍କ ମୁକେଶ ଜୈନଙ୍କ ନେତୃତ୍ୱରେ ଏମାନେ ସବୁ ବିଜୁ ଜନତା ଦଳରେ ସାମିଲ ହେଲେ ବୋଲି ଯେଉଁଟା ମିଡ଼ିଆରେ ଆସିଲା ଗୋଟେ ପର୍ଟିକୁଲାର ହାଉସ ମିଡ଼ିଆ ହାଉସରେ ବାରମ୍ବାର ସେଟାକୁ ଦେଖାଗଲା। ତ ସ୍ୱାଭାବରେ ଆମ ନଜରକୁ ଆସିଲା ପରେ ଆମେ ଯେତେବେଳେ ଇନକ୍ୱାରି କଲୁ ଦେଖିବୁ ଯେ ଯେଉଁ ନାଁ ଗୁଡ଼ାକ ସେମାନେ ଘୋଷଣା କରୁଛନ୍ତି ମୁକେଶ ଜୈନ ତ ଯାଇଛନ୍ତି ଏଇଟା ନିଶ୍ଚିତ, ବଟ୍ ଯେଉଁ ନାଁ ଗୁଡ଼ାକ ତାଙ୍କ ସାଙ୍ଗରେ ଆସିଛି ବୋଲି ଘୋଷଣା କରାଯାଉଛି ସେଇଟା ସମ୍ପୂର୍ଣ୍ଣ ମିଥ୍ୟା। ଏଭଳିଆ ନରସିଂହ ସିଂ ଯିଏ ଆମ ଯୁବ ମୋର୍ଚ୍ଚାର ଜିଲ୍ଲା ରାଜ୍ୟ ସଂଯୋଜକ ଅଛନ୍ତି ଯୁବ ମୋର୍ଚ୍ଚାର, ତାଙ୍କ ନାଁ ମଧ୍ୟ ଘୋଷଣା ହୋଇଥିଲା। ତ ସେ ତୁରନ୍ତ ତାକୁ ଖଣ୍ଡନ କରିକିରି ସୋସିଆଲ ମିଡ଼ିଆରେ ଚାଳିଲେ କହିଲେ ମୁଁ ଭାରତୀୟ ଜନତା ପାର୍ଟିର ନିଷ୍ଠାବାନ କାର୍ଯ୍ୟକର୍ତ୍ତା, ଭାରତୀୟ ଜନତା ପାର୍ଟିରେ ଅଛି, ସେଇଥିପାଇଁ ଆଜି ଆମେ ପ୍ରେସ୍ ମିଟ୍ଟା ଦେଖିଲୁ। ତା ସଙ୍ଗେ ସଙ୍ଗେ ଆହୁରି ବି କିଛି କାର୍ଯ୍ୟକର୍ତ୍ତା ଯେଉଁମାନେ ଯାଇନାହାନ୍ତି ତାଙ୍କ ନାଁ ମଧ୍ୟ ଘୋଷଣା କରୁଛନ୍ତି କି ସେମାନେ ବିଜୁ ଜନତା ଦଳରେ ସାମିଲ ହେଲେ ବୋଲି। ତ ସ୍ୱାଭାବିକ ଭାବରେ ଏସବୁ ଦେଖିଲା ପରେ ଏମିତି ଆମକୁ ଏମିତି ଲାଗୁଛି କି ବିଜୁ ଜନତା ଦଳ ୟା ତ ଭାରତୀୟ ଜନତା ପାର୍ଟିର ସଂଗଠନର ତାକତକୁ ଦେଖିକି ଡରି ଯାଇଛି ଏବଂ ସେ ମିଥ୍ୟା ଏଭଳିଆ ଗୋଟେ ଭୁଲ ଜିନିଷ ଗୁଡ଼ାକ ତଥ୍ୟ ଲୋକଙ୍କ ସାମ୍ନାରେ ଉପସ୍ଥାପନ କରି ଗୋଟେ ଭ୍ରମିତ କରିବା ପାଇଁ ଚେଷ୍ଟା କରୁଛି। କାରଣ ଆପଣ ଜାଣିଛନ୍ତି ନବୀନ ବାବୁ ନିଜେ ଆସିଛନ୍ତି ବଲାଙ୍ଗୀର ଜିଲ୍ଲାରେ ନିର୍ବାଚନ ଲଢ଼ିବା ପାଇଁ, ତ ସ୍ୱାଭାବିକ ଭାବରେ ତାଙ୍କୁ ଡର ଅଛି କାଳେ ନବୀନ ବାବୁ ହାରିଯିବେ, ସେଇଥିପାଇଁ ବିଜୁ ଭାରତୀୟ ଜନତା ପାର୍ଟିର ସଂଗଠନକୁ ନାଁରେ ଭୁଲ ତଥ୍ୟ ଲୋକଙ୍କ ସାମ୍ନାରେ ଉପସ୍ଥାପନ କରି ଗୋଟେ ହାୱା କ୍ରିଏଟ୍ କରିବା ପାଇଁ ସେମାନେ ଚେଷ୍ଟା କରୁଛନ୍ତି, ଯାହାକୁ ଆମେ ଖଣ୍ଡନ କରୁ ଏବଂ ଲୋକଙ୍କୁ ଠିକ୍ ସୂଚନା ଦେବା ପାଇଁ ଆଜିର ଆମେ ପ୍ରେସ୍ ବାର୍ତ୍ତା ଡାକିଛୁ। ଗତକାଲି ମୁଁ ମୋର ସ୍ୱାସ୍ଥ୍ୟ ଅବସ୍ଥା ଖରାପ ହେବା ହେତୁ ମୁଁ ରେଷ୍ଟ କଲି, ଘରେ ରେଷ୍ଟ କରିବା ମାଧ୍ୟମରେ ମୁଁ ମୋବାଇଲ ସ୍ୱିଚ୍ ଅଫ୍ ରଖିଥିଲି। ମୁଁ ଯେତେବେଳେ ଶୋଇକି ଉଠିକି ଦେଖୁଛି ସୋସିଆଲ ମିଡ଼ିଆ ମାଧ୍ୟମରେ ଯେ ମୋର ନାଁ ବିଜେଡ଼ିର ମୁଖପାତ୍ର ସସ୍ମିତ ପାତ୍ର କହୁଛନ୍ତି ମୁଁ ବିଜେଡ଼ି ଜଏନ୍ କରିଛି, ମୁଁ ସଂଘ ଭବନ ଯାଇନି, ମୁଁ ଭୁବନେଶ୍ୱର ଯାଇନି, ମୁଁ ବିଜେଡ଼ି କୌଣସି ଲୋକଙ୍କ ସାଙ୍ଗରେ କଥା ହେଇନି, ଯେମାନେ ମୋ ନାଁ ଧରିଛନ୍ତି ଦର୍ଶନ ବିଜେଡ଼ି ଜଏନ୍ କରିଛି। ମୁଁ ଆଜ୍ଞା ଏ କଥାକୁ ଖଣ୍ଡନ କରୁଛି, ମୁଁ ବିଜେପିର ଅଛି, ମୁଁ ବିଜେପିର ନିଷ୍ଠାବାନ କାର୍ଯ୍ୟକର୍ତ୍ତା, ମୋ ଦଳ ମୋତେ ବହୁତ ସମ୍ମାନ ଦେଇଛି, ମୋ ଦଳ ପ୍ରତି ମୁଁ ସମର୍ପିତ ଅଛି। ଆଉ ଯେଉଁ ଏଭଳିଆ ଯେଉଁ ଭ୍ରମିତ କରୁଛନ୍ତି ମୋ ନାଁ ସାଙ୍ଗେ ସାଙ୍ଗେ ମୋର ଯୁବମୋର୍ଚ୍ଚା ମଣ୍ଡଳ ସଭାପତି ଓ ଗୁଡ଼ାଏ ଆମର ମଣ୍ଡଳ କାର୍ଯ୍ୟକର୍ତ୍ତାମାନଙ୍କର ନାଁ ଧରୁଛନ୍ତି, ଏଇଟା ବିଜେଡ଼ିବାଲାଙ୍କର ଡର ଲାଗି ହିଁ ଏମାନେ ଏଭଳିଆ ଭ୍ରମିତ କରୁଛନ୍ତି। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।